ସ୍ୱପ୍ନର ସହରରେ ଘରଟିଏ ତୋଳିବାକୁ ଯାଇ ଫସି ଯାଇଛନ୍ତି କି? ପଡ଼ିଯାଇଛନ୍ତି କି ଅସାଧୁ ରିଏଲ୍ ଇଷ୍ଟେଟ୍ ବେପାରୀଙ୍କ ଜାଲରେ? ଛନ୍ଦି ହୋଇଯାଇଛନ୍ତି କି ଲାଭ କରି ବିଲ୍ଡରଙ୍କ ଚକ୍ରବ୍ୟୁହରେ? ବୁଡ଼ିଯିବାକୁ ବସିଛି କି ଆପଣଙ୍କ ତମାମ ଜୀବନର ଜମାପୁଞ୍ଜି? ବ୍ୟସ୍ତ ହୁଅନ୍ତୁନି କି ହରାନ୍ତୁନି ଏହି ଆଶା, କାରଣ ଆପଣଙ୍କ ସ୍ୱର ସାଜି ଆମେ ଆସୁଛୁ ଓଡ଼ିଶାର ପ୍ରଥମ ରିଏଲ୍ ଇଷ୍ଟେଟ୍ ମିଡିଆ ହାଉସ୍। ଆମଠୁ ଆରମ୍ଭ ହେବ ରିଏଲ୍ ଇଷ୍ଟେଟ୍ ଦୁର୍ନୀତି ପର୍ଦ୍ଦାଫାଶ କରିବାର ରିଅଲ୍ ଧାରା। ଠକେଇ ସହ ଲଢ଼ି ଆପଣଙ୍କୁ ବିଜୟ କୌଶଳ ଶିଖାଇବାର ନୂଆ ଏରା। ଓଡିନେଷ୍ଟ, ଠିକଣାର ଠିକଣା।